ସାଙ୍ଗମାନେ ଆଜି ମୁଁ ଗୋଟେ ଏମିତିଆ ଦୃଶ୍ୟ ଦେଖେଇବି ଯାହାକି ଦେଖିଲେ ଯାହାର ବି ମନ ଖରାପ ଥିବ ବହୁତ ଶାନ୍ତି ଲାଗିବ। ଆଜିକାଲି ଦୁନିଆ ଯେମିତି ଭାଇ ଭାଇଙ୍କ ଭିତରେ ପଡ଼ୁନି, ଝଗଡ଼ା ଲାଗୁଛନ୍ତି, ମାରପିଟ ଲାଗୁଛନ୍ତି, ହେଲେ ଦୃଶ୍ୟଟି ଦେଖନ୍ତୁ କେମିତି ଭାଇ ଭାଇ ମିଶିକି କାମ କରୁଛନ୍ତି। ଆଉ ଏ ମଉସା ଜଣଙ୍କ ସେ ତ ତାଙ୍କ ଲଙ୍ଗଳକୁ ଜମା ବି ଭୁଲି ନାହାନ୍ତି। ଆଜିକାଲି ଦୁନିଆରେ ଲୋକମାନେ ସବୁ ଟ୍ରାକ୍ଟରରେ ହଳ କରିଦେଉଛନ୍ତି, କିନ୍ତୁ ଇଏ ମଉସା ଲଙ୍ଗଳକୁ ଭୁଲି ନାହାନ୍ତି। ମଉସା ଜଣକ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ମୁଁ ନିଜେ ହିଁ ଖଟିକି ନିଜ ଝାଳ ବୋହିକି କ୍ଷେତରେ ଧାନ ଫଳେଇବି। ସତରେ ମଉସାଙ୍କ ଚିନ୍ତାଧାରା କେତେ ଉଚ୍ଚକୋଟୀର। ସତରେ ଏ ଦୃଶ୍ୟ ଦେଖି ମୋତେ ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ସତରେ ଏଇସବୁ ଯଦି ପୁଣି ଫେରି ଆସନ୍ତା ନା କେତେ ଭଲ ଲାଗିବ କହିଲେ।